বন্ধু ଏ ଗୀତଟି ଥିଲା ନୀଳମାଧବ ପିକ୍ଚରର ଗୋଟିଏ ଗୀତ ଯାହା ମୁଁ ନିଜେ ଗାଇଥିଲି। ବନ୍ଧୁ ରେ କେତେ ଦୂରେ ବନ୍ଧୁ କେତେ ଦୂରେ ଯିବି କହ কেতে দূরে বন্ধু কেতে দূরে জীবি অজনা পথে উদাসী পথি সাথী আখি কেতে দূরে বন্ধু কেতে দূরে জীবি বন্ধু ଏ ଗୀତଟି ଥିଲା ନୀଳମାଧବ ପିକ୍ଚରର ଗୋଟିଏ ଗୀତ ଯାହା ମୁଁ ନିଜେ ଗାଇଥିଲି। ଏଥିରେ ଆଉ ଦୁଇଟି ସ୍ୱର ଥିଲା କଲିକତାର ସୁପ୍ରସିଦ୍ଧ ଗାୟିକା ନିର୍ମଳା ମିଶ୍ର ଏବଂ ଆମର ଓଡ଼ିଶାର ବିଖ୍ୟାତ ଗାୟକ ଭଜନ ଗାୟକ ସ୍ୱର୍ଗତ ଭିକାରୀ ବଳ। ଏ ତିନୋଟି ଏକକ ସଙ୍ଗୀତ ଥିଲା, ଆଉ ଦୁଇଟି ଡୁଏଟ୍ ଥିଲା। ଏ ଡୁଏଟ୍ରେ ସୁବାସ ଦାସ ମଧ୍ୟ ଗାଇଛନ୍ତି। ଆଉ ଗୋଟେ ଡୁଏଟ୍ ସେଇଟା ଝିଅମାନଙ୍କ କଣ୍ଠରେ ହୋଇଥିଲା। ଏ ଗୀତର ପ୍ରଯୋଜକ ଥିଲେ ଜେପି ଭଗତ, ସେ ଆମ ଡିପାର୍ଟମେଣ୍ଟ ମୋର ବନ୍ଧୁ, ସେ ଥିଲେ ପ୍ରଡ୍ୟୁସର। ଆଉ ଏହାର ସଙ୍ଗୀତ ରଚନା କରିଛନ୍ତି ପୂର୍ଣ୍ଣ ମଲ୍ଲିକ ଆମର ସେତେବେଳେ କଲିଗ ଥିଲେ। ତାପରେ ସେ ଚାକିରି ଛାଡ଼ି ଦେଇ ରାଜନୀତିରେ ମିଶିଲେ। ସେ ବଢ଼ିଆ ଲେଖିଥିଲେ ଏବଂ ତାଙ୍କର ଗୀତରେ ମୁଁ ରିଏଲି ବହୁତ ମୋତେ ଭାରି ଭଲ ଲାଗିଥିଲା ତାଙ୍କ ଲେଖା ଏବଂ କେମିତି ଗୋଟିଏ ମୁହୂର୍ତ୍ତରେ ସେ ଭଲ ଭାବରେ ସମ୍ପାଦିତ ହେଇଗଲା ମୋର କମ୍ପୋଜିସନ୍। ଏବଂ ସେ ତିନୋଟି ଗୀତକୁ ପ୍ରାୟ ଲୋକ ଆମର ଗାୟକମାନେ ଯେଉଁମାନେ ଅଛନ୍ତି ସେମାନେ ବହୁତ ପ୍ରଶଂସା କରିଛନ୍ତି। ସେଥିରେ ମୋର ସାର୍ଥକତା, ମୋର ଆଉ କିଛି ନାହିଁ, ମୁଁ କଣ୍ଟିନ୍ୟୁ କରିପାରିଲିନି, କିନ୍ତୁ ମୋତେ ସେଇ ଶୁଣିଲେ ବହୁତ ଭଲ ଲାଗେ ସେଇ ଗୀତ। ଏଇଟା କରିଥିଲି ଗୋଟେ ଇଣ୍ଡିଆନ୍ ଲାଇଭ୍ କାଲକାଟାର, ଆଉ ଗୋଟେ ଟେକ୍ନିସିଆନ୍ ଷ୍ଟୁଡ଼ିଓ, ଆଉ ଗୋଟେ ଏଇଭଳିଆ ସେଇ ଦୁଇଟାରେ ମୁଁ କରିଥିଲି।